Jay Jagannath. Me and my family 999କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ସୁସ୍ଥରେ, ସୁଖରେ ଏବଂ ଆନନ୍ଦରେ ଥିବେ। ଖରା ଦିନକୁ ଦିନ ବଢ଼ି ଚାଲିଛି। ଅତ୍ୟଧିକ ଗରମରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ପ୍ରାୟ କିଛି ଥଣ୍ଡା ଥଣ୍ଡା ପାନୀୟ ପିଇବାକୁ ବହୁତ ଇଚ୍ଛା ହୁଏ। ଆମେ ବାହାର ପାନୀୟକୁ ଛାଡ଼ି ଆମେ ନିଜେ ଘରେ ବନେଇବା ଆମ ଓଡ଼ିଆଙ୍କର ଅତି ପ୍ରିୟର ଟଙ୍କ ତୋରାଣୀ। ତା ପାଇଁ କ'ଣ ସବୁ ଦରକାର, ଆସନ୍ତୁ ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିବେ ଆମେ କ'ଣ ସବୁ ବ୍ୟବହାର କରିଛୁ, କେମିତି ବନେଇଲୁ। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଭଲ ଲାଗିଲେ ଲାଇକ୍ କରିବେ, କିଛି କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ନୂଆ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ ପ୍ରେସ୍ କରିଦେଲେ ଆମେ ଯେତେବେଳେ ଯାହା କିଛି ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଏଠି ଦେଖିଲେ ଆମ ବାଡ଼ିରୁ କିଛି ତୋଳାତୋଳି କାର୍ଯ୍ୟକ୍ରମ ଚାଲିଛି, ଯାହାକି ଲେମ୍ବୁ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଏସବୁ ବାଡ଼ିରେ ଯାହା କିଛି ଅଛି କିଛି କିଛି ଏମିତି ତୋଳିକି ନେଇଯିବା। ଏସବୁ ଫ୍ଲେଭର ପାଇଁ ଆମକୁ ଆବଶ୍ୟକ ଆମ ଟଙ୍କ ତୋରାଣୀରେ। ପ୍ରଥମେ ଟଙ୍କ ତୋରାଣୀ ପାଇଁ ଆମେ ପଖାଳ ଭାତର, ବାସି ପଖାଳ ଭାତର ତୋରାଣୀ ନେବା, ଯେଉଁଟାକି ଟିକେ ବେଶୀ ଖଟା ହେଇନଥିବ କିନ୍ତୁ ବାସ୍ନା ବହୁତ ବଢ଼ିଆ ଆସୁଥିବ। ଏଇଟା ଆମେ ସବୁଦିନେ ପଖାଳ ଖାଉଥିବା ଲୋକଙ୍କର ଅତି ପ୍ରିୟ ଖାଦ୍ୟ। ଆମେ ତ ପ୍ରତିଦିନ ପଖାଳ ଖାଉଛେ, ଯେହେତୁ ଆମେ ଓଡ଼ିଆ। ତୋରାଣୀକି ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଆମେ କିଛି ଜିନିଷ ସେଥିରେ ବ୍ୟବହାର କରିଥାଉ, ଯେଉଁଟାକି ଯାହା ଆମେ ଆଗକୁ ଦେଖିବା। ମୁଁ ଏଠି ଛୋଟ ମାଟି ହାଣ୍ଡିଟେ ନେଇଛି। ଯାହା ଯାହା ପାଖରେ ଯେମିତି କିଛି ସ୍ଥିତି ପରିସ୍ଥିତି ଅନୁସାରେ ଆବଶ୍ୟକ ଜିନିଷ ଅଛି, ସେଇ ସବୁରେ ଆମେ ଆଜି ବ୍ୟବହାର କରି ବନେଇବା ଟଙ୍କ ତୋରାଣୀ। ନା କି ସବୁ ପରଫେକ୍ଟ ରହିବା ଦରକାର। ଦେଖନ୍ତୁ, ତୋରାଣୀ ମୁଁ ଯାହା ରଖିଥିଲି ତାକୁ ସବୁ ନିଗାଡ଼ି ନେଉଛି ଗୋଟେ ଛୋଟ ମାଟି ହାଣ୍ଡିରେ। ତଳକୁ ଯେଉଁ ଭାତ ମୁଠିକ ଅଛି ତାକୁ ଭଲ ଭାବରେ ଏମିତି ଚକୁଡ଼ି ନେବା। ମିକ୍ସ ହେଇଗଲା ପରେ ଆମେ ସେଇ ତୋରାଣୀରେ ତାକୁ ମିକ୍ସ କରିଦେବା। ନିହାତି ପ୍ରତିଦିନ ମୁଠେ ମୁଠେ ପଖାଳ ଯଦି ଖାଉଥିବେ ନା, ପେଟ ଶାନ୍ତି। ପେଟ ଥଣ୍ଡା ରହିଲେ ଶରୀର ସୁସ୍ଥ ରହେ। ଆମେ ତ ଓଡ଼ିଆ, ଆମର ମୁଖ୍ୟ ଖାଦ୍ୟ ଅମୃତ ସହିତ ସମାନ କହିଲେ ଚଳେ। ଏତେ ସୁନ୍ଦର ଖାଦ୍ୟ, ସୁନ୍ଦର ପାନୀୟ ଆମ କାଳିଆ ସାଆନ୍ତ ଆମ ପାଇଁ ଯୋଗାଡ଼ିକି ରଖିଛନ୍ତି। ଆମେ କାହିଁକି ବା ସେ ଖରାପ ଜିନିଷ, ବାହାର ଥଣ୍ଡା ପାନୀୟକୁ ବ୍ୟବହାର କରିକି ଶରୀରଟାକୁ ଅସୁସ୍ଥ କରିବା? ନିଜେ ପିଇବା, ପିଲାମାନଙ୍କୁ ଦେବା, ବୟସ୍କ ଲୋକମାନେ ଘରେ ଯିଏ ଅଛନ୍ତି ସେମାନଙ୍କୁ ମଧ୍ୟ ଦେବା, ଯାହାକି ଅନ୍ୟର କିଛି କ୍ଷତି ନ କରିବ। ଏଠି ସେ ଭାତର ମଣ୍ଡଟିକୁ ମୁଁ ତୋରାଣୀରେ ମିକ୍ସ କରିଦେଲି। ତାରେ ପରେ ଆଉ କ'ଣ କରିବା, ଆସନ୍ତୁ ଆଗକୁ ଦେଖିବା। ଏଠି କିଛି ଦହି ନେଇଛି। ଦହିଟା ଆମର ଟିକେ ଫ୍ଲେଭର ଆଣିବ, ଖଟା ଲାଗିବ। ଏ କାକୁଡ଼ି ମଧ୍ୟ ଆମ ବାଡ଼ିରୁ ତୋଳା କାକୁଡ଼ି। ଏଠି ଛୋଟ ଆମ୍ବ ଅଛି, ଯାହାକି ଆମ ବାଡ଼ି ଗଛର ଆମ୍ବ। ଧନିଆ, ପୁଦିନା, ଲେମ୍ବୁ, କଞ୍ଚା ଲଙ୍କା। ଏଠି ଲେମ୍ବୁ ଆଉ ଅଦାଟା ବାହାର ମାର୍କେଟ କିଣା, ବାକି ଆଉ ସବୁ ଆମର କିଛି କିଛି ବାଡ଼ିରୁ ସବୁ ତୋଳା ହେଇକି ଆସିଛି। ଏବେ କାକୁଡ଼ିଟିକୁ କାଟିଦେବା। ଦୁଇ ସାଇଡ଼ ଏମିତି କାଟିଦେବା, ତାପରେ ଏମିତି ଘଷିଦେଲେ ଯଦି କାକୁଡ଼ିରେ କିଛି ପିତା ଅଂଶ ଥିବ ତ ସେଇଟା ଆମର ବାହାରିଯିବ। ମୁଁ ଏଇଟା ପଛ ଭାଗରୁ ଏମିତି କାଟି ନେଉଛି, ଛୋଟ ଛୋଟ ପିସ୍ କରିକିରି କାଟି ନେବା। ଆପଣମାନେ ବ୍ୟବହାର କରୁଥିବେ କି ନାହିଁ, କିନ୍ତୁ ତୋରାଣୀରେ ଏଇ କାକୁଡ଼ିଟାକୁ ପକେଇଲେ ନା ତାର ବାସ୍ନା ବହୁତ ବଢ଼ିଆ ଆସେ। ପ୍ରାୟତଃ ଆମେ ଏମିତି ପଖାଳ ଖାଇବା ସମୟରେ କାକୁଡ଼ି, ପିଆଜ ସବୁ ପକେଇକିରି ଏମିତି ଚକୁଡ଼ିକିନା ଖାଇଥାଉ। ତ ସେଇ ଫ୍ଲେଭର ଆଣିବାକୁ ହେଲେ ଆମେ କାକୁଡ଼ିଟିକୁ ଛୋଟ ଛୋଟ କାଟିକିରି ଆମ ତୋରାଣୀରେ ମିକ୍ସ କରିଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଯାହା କିଛି ପେଟକୁ ଥଣ୍ଡା ସବୁ କିଛି ଆମେ ଏଇ ଟଙ୍କ ତୋରାଣୀରେ ବ୍ୟବହାର କରିପାରିବା। ଏଠି କିଛି ଅଦା ଅଛି, ତାକୁ ଆମେ ଛେଚା ଛେଚି କରିଦେବା। କିଛି ଛେଚା ମସଲା ମଧ୍ୟ ବ୍ୟବହାର କରିବା, ଯାହାକି ପାଟିକି ସ୍ୱାଦ ସହିତ ଆମ ପେଟ ପାଇଁ ବହୁତ ସ୍ୱାସ୍ଥ୍ୟକର। ଯେମିତି ଅଦା ହେଇଗଲା, ଧନିଆ ହେଇଗଲା, ପୁଦିନା ହେଇଗଲା, ଏସବୁ ଆମର ହଜମ ଶକ୍ତି ବଢ଼ାଇଥାଏ ଆଉ ଗ୍ୟାସ୍ ସମସ୍ୟା ମଧ୍ୟ ଦୂର କରିଥାଏ। କଞ୍ଚା ଲଙ୍କା ଏଠି 2ଟା ନେଇଛି। ଏଇଟା ଟିକେ ବେଶୀ ରାଗ, ସେଥିପାଇଁ ମୁଁ ଏଠି 2ଟା ଲଙ୍କା ଛେଚିଦେବି ଆଉ 2ଟା ଲଙ୍କା ତାକୁ ଟିକେ ମଝିରୁ ଚିରା ଦେଇକିନା ଉପରେ ପକାଇଦେବା, ଖାଲି ସୁନ୍ଦର ଦିଶିବା ପାଇଁ। ଏଠି ଛୋଟ ଖଣ୍ଡେ ଆମ୍ବ ଅଦା ଯେତିକି ଘରେ ଥିଲା, ଯଦି ଅଧିକା ଅଛି ଆପଣମାନେ ପକାଇ ପାରିବେ। କିଛି ଲେମ୍ବୁ ପତ୍ର, କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର, ଏସବୁକୁ ଭଲ ଭାବରେ ଛେଚିବା। କିଛି କିଛି ମୁଁ ଉପରେ ଗାର୍ନିସିଂ ପାଇଁ ରଖିଛି। ଗୋଟେ ଛୋଟ କଞ୍ଚା ଆମ୍ବ, ଆମ୍ବଟା ବହୁତ ବଢ଼ିଆ ଲାଗେ। ଯଦି ଆମ୍ବ କଷିଆ ଅଦା ଅଧିକା ଥାନ୍ତା ତ ଆମ୍ବ ମୁଁ ମିକ୍ସ କରିନଥାନ୍ତି, କମ୍ ଥିଲା ଯୋଗୁଁ କଞ୍ଚା ଆମ୍ବ ଗୋଟେ ଛେଚିକି ପକାଇଦେବା, ଟିକେ ଖଟା ଖଟା ଲାଗିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଆମେ ତ ସେମିତିରେ ପଖାଳରେ ଆମ୍ବର ନସିକି ଭାଙ୍ଗିକିରି ଖାଇଥାଉ। ତାକୁ ଛୋଟ ଛୋଟ କାଟି ସବୁକୁ ଛେଚିଦେବା, ଛେଚିକି ସେ ତୋରାଣୀରେ ମିକ୍ସ କରିଦେଲେ ବହୁତ ସ୍ୱାଦପୂର୍ଣ୍ଣ ହେଇଯିବ। ଯେତିକି ଆବଶ୍ୟକ ଆମେ ସେତିକି କାଟିକି ନେଇଯିବା। କଞ୍ଚା ଆମ୍ବ କାହାକୁ ଖାଇବାକୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିକିରି ଲାଇକ୍ କରନ୍ତୁ, କିଛି କମେଣ୍ଟ ମଧ୍ୟ କରନ୍ତୁ। ନିହାତି ଭାବରେ ଏଇ ଖରା ଦିନରେ ପ୍ରତିଦିନ ଏଇ ଟଙ୍କ ତୋରାଣୀ ବନେଇକିରି ଆପଣମାନେ ପିଇପାରିବେ। ପିଇବା ନିହାତି ଆବଶ୍ୟକ, ଆମର ଶରୀର ସୁସ୍ଥ ରହିବା ଦରକାର। ଯେଉଁ ରୂପରେ ଆମର ଖରା ବଢ଼ି ବଢ଼ି ଚାଲିଛି, ଆମେ ବାହାର ଜିନିଷକୁ ଯେତେ ଇଗ୍ନୋର କରିବା ସେତେ ଆମ ପାଇଁ ଭଲ। ଆମର ଏଠି କଟାକଟି ଯାହା ଯେତିକି ଥିଲା ସରିଗଲା। ଏବେ ଛେଚା ଛେଚି କରିବା, ତାକୁ ଭଲ ଭାବରେ ଛେଚି ନେବା। ଶ୍ରୀମନ୍ଦିରରେ ଯେଉଁ ଟଙ୍କ ତୋରାଣୀ ମିଳେ ସେ ପ୍ରସାଦ, ସେଥିପାଇଁ ସେଥିରେ ପ୍ରାୟ କଞ୍ଚା ଲଙ୍କା ଆଉ ବାକି କ'ଣ ସବୁ ବେଶୀ ବ୍ୟବହାର କରାଯାଇନଥାଏ। ଯେଉଁମାନେ ଭଲ ଭାବେ ଜାଣିଥିବେ ସେମାନେ ତ ଜାଣିଥିବେ। କଞ୍ଚା ଲଙ୍କା ରାଗ ପାଇଁ ଆମେ ସେଥିରେ ଦେଇଥାନ୍ତି ଗୋଲମରିଚ, ଅଦା ମଧ୍ୟ ଦେଇଥାନ୍ତି, ଅଳ୍ପ କିଛି ତାଙ୍କର ସେଠି ବ୍ୟବହାର କରାଯାଏ ମସଲାଯୁକ୍ତ, କିନ୍ତୁ ସେଇଟା ଏତେ ସୁନ୍ଦର ଲାଗେ, ଯେଉଁମାନେ ପାଇଥିବେ ସେମାନେ ନିଶ୍ଚିନ୍ତ ତା'ର ସ୍ୱାଦ ଜାଣିଥିବେ। ଯେହେତୁ ଆମେ ଘରେ ବନାଉଛେ, କିଛି ଏକ୍ସଟ୍ରା ସ୍ୱାଦ ଆମେ ବ୍ୟବହାର କରିପାରିବା, ମିକ୍ସ କରିପାରିବା ମସଲା ସବୁ। ଏଠି ଆମର ଛେଚା ଛେଚି ସରିଗଲା। କଞ୍ଚା ଲଙ୍କାଟିକୁ କାଟିଦେବା। ଆମ ଓଡ଼ିଆମାନଙ୍କର ପ୍ରାଣ କାଳିଆ ସାଆନ୍ତ, ସମସ୍ତଙ୍କ ପାଇଁ କିଛି ନା କିଛି ସେ ସାଇତିକି ରଖିଛି। ସବୁ ଋତୁ ସବୁ ସମୟ ପାଇଁ ଆମ ପାଇଁ ସେ ଏତେ ସୁନ୍ଦର ଜିନିଷ ରଖିଛନ୍ତି ଯେ ଆମେ ମାନେ ଗଣି ପାରିବାନି। କେଉଁ ସମୟରେ କ'ଣ ଖାଇବା କ'ଣ ପିଇବା ସବୁ ଯୋଗାଡ଼ିକି ରଖିଛନ୍ତି। ଖାଲି ଆମେ ସେଇ ଜିନିଷକୁ ଯଦି ଆମେ ବ୍ୟବହାର କରିବା, ଆମ ଶରୀର ସୁସ୍ଥ ରହିବା ସହିତ ଆମେ ସମସ୍ତଙ୍କୁ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥରେ ରଖିପାରିବା। ଲେମ୍ବୁଟାକୁ ମଧ୍ୟ କାଟିଦେବା, ଗୋଲ ଗୋଲ କାଟିଦେବା। ଉପରେ ଏମିତି ପକାଇଲେ ଟିକେ ସୁନ୍ଦର ଦିଶେ, ଟିକେ ଆଖି ଦୃଷ୍ଟିଆ ସୁନ୍ଦର ଦିଶିବା ପାଇଁ ଏମିତି ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଆପଣମାନେ ଯଦି ଘରେ ଆମେ ଡେଲି ଯେଉଁଟା ବ୍ୟବହାର କରି ଖାଉଛେ, ସବୁ ଯେମିତି ଚାହିଁଲେ କାଟି କୁଟି ଚକଟା ଚକଟି କରି ଗ୍ଲାସ୍ରେ ଭରିକିରି ପିଇ ଦେଇଥାଉ। ପ୍ରାୟ ଟାଇମ୍ ପଖାଳ ଆମେ ପ୍ରତିଦିନ ଆମ ଘରେ ସମସ୍ତେ ପ୍ରାୟ ପଖାଳ ଆମେ ଖାଇଥାଉ। ଆମ ପଖାଳରେ ଏମିତି କିଛି ପ୍ରତିଦିନ ବ୍ୟବହାର ମଧ୍ୟ ହେଇଥାଏ। ସମସ୍ତଙ୍କ ପଖାଳ କଂସାରେ କିଛି ନା କିଛି କାକୁଡ଼ି ହେଲା, ଲେମ୍ବୁ ହେଲା, ଧନିଆ, ଅଦା ଟିକେ ଛେଚା, ଏମିତି ଛୁଙ୍କ ପଖାଳ କିଛି ଫ୍ଲେଭର ଆମେ ଆଡ଼୍ କରିକିରି ଖାଇଥାଉ। ନିଜ ପାଟି ସ୍ୱାଦ ସହିତ ଆମ ଶରୀର ସୁସ୍ଥ ରହିଥାଏ। କଟାକଟି ସରିଗଲା। ଏବେ ଆସନ୍ତୁ ମିକ୍ସ କରିବା ଆମ ତୋରାଣୀରେ। ନିହାତି ଏମିତି ସବୁଦିନେ ବନେଇକିରି ପିଇବାକୁ ସମସ୍ତଙ୍କୁ ପ୍ରାୟ ଇଚ୍ଛା ହେଇଥାଏ। ଆମର ମଧ୍ୟ ଆଜି ଇଚ୍ଛା ହେଲା, ଅତିଶୟ ଖରା ଯୋଗୁଁ ଟିକେ ଏକ୍ସଟ୍ରା ବନେଇକିରି ଏମିତି ପିଇବା ପାଇଁ। ପଖାଳରେ ତ ସବୁବେଳେ ପିଇଥାନ୍ତି। ଏବେ ପକାଇଦେବା ଦହି। ଦହି ଆମେ ଯେତିକି ଆବଶ୍ୟକ ଅନୁସାରେ ସେତିକି ଦହି ନେବା। ଏଠି କାକୁଡ଼ି କଟା ପକାଇଦେବା। ଆପଣମାନେ ପକାନ୍ତି କି ନାହିଁ କମେଣ୍ଟରେ ଜଣାଇବେ କାକୁଡ଼ି, କିନ୍ତୁ ଆମକୁ ଭଲ ଲାଗେ ସେଥିପାଇଁ ଆମେ କାକୁଡ଼ି ବ୍ୟବହାର କରିଛୁ। କିଛି ଲେମ୍ବୁର ସ୍ଲାଇସ୍ ଏମିତି ପକାଇ ଦେଇଛେ। କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଯାହା ସବୁ ପତ୍ର, ଯେମିତି ଏଠି ଲେମ୍ବୁ ପତ୍ର ହେଲା, ଧନିଆ ପତ୍ର, ପୁଦିନା ପତ୍ର, ଆଉ ଛେଚା ଯାହା ଆମେ ସବୁ ମସଲା ଛେଚିଛେ, ଅଦା, ଆମ୍ବ ଅଦା, କଞ୍ଚା ଆମ୍ବ, କଞ୍ଚା ଲଙ୍କା ଆଉ ଲେମ୍ବୁ ପତ୍ର, ଏସବୁକୁ ଆମେ ସେ ଛେଚାଟାକୁ ଏବେ ପକାଇଦେବା। ତାପରେ ଚକଟା ଚକଟି ଟିକେ ଅଳ୍ପ କରି କରିଦେବା, ଲେମ୍ବୁଟାକୁ ଟିକେ ଚକୁଟି ଦେବା, ଲେମ୍ବୁର ଫ୍ଲେଭର ବାହାରି ଆସିବ। ଏଠି ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିନି, ଖାଲି ଭଜା ଜିରା ଗୁଣ୍ଡ। ଆମେ ଜିରା ଗୁଣ୍ଡ ଅଲଗା ଆଉ ଲଙ୍କା ଗୁଣ୍ଡ ଭାଜିକି ଅଲଗା ରଖିଥାଉ, ଛୋଟ ଛୁଆ ଘର ଯେହେତୁ। ତ ଭଜା ଜିରା ଗୁଣ୍ଡଟା ବହୁତ ଟେଷ୍ଟ ଆସିବ। ତା ସହିତ ଆଉ ଟିକେ ଆମେ ପକାଇବା ଆମର ଯେଉଁ ବ୍ଲାକ୍ ସଲ୍ଟ ଆମେ ଯେଉଁ କହୁଛେ, ସେଇଟାକୁ ଟିକେ ଫ୍ଲେଭର ଆଣିବ, ବହୁତ ସୁନ୍ଦର ଲାଗେ, ନିଶ୍ଚିନ୍ତ ପକାଇବେ। ଆଉ ସ୍ୱାଦ ଅନୁସାରେ ଲୁଣ, ଯେତିକି ଆମର ଆବଶ୍ୟକ ଲୁଣ ସେଇ ଅନୁସାରେ ଆମେ ଲୁଣ ଦେବା। ତାପରେ ଆକୁ ଚକଟା ଚକଟି ଗୋଳାଗୋଳି କରିଦେବା। ସମସ୍ତେ ରେଡ଼ି ହେଇ ଅଛନ୍ତି ଟଙ୍କ ତୋରାଣି ପିଇବା ପାଇଁ। ଲେମ୍ବୁ ପତ୍ରଟାକୁ ମଧ୍ୟ ଏମିତି ଟିକେ ଚକଟା ଚକଟି କରିଦେବା। ପ୍ରତିଦିନ ଯେତେ ପଖାଳ ଖାଇଲେ ମଧ୍ୟ କିଛି ଏମିତି ଅଲଗା ସମୟରେ ଏମିତି ବନେଇକିରି ପିଇଲେ ପିଲାମାନେ ବେଶୀ ଟିକେ ଖୁସି ହେଇଥାନ୍ତି। ସେଇ ଜିନିଷ ପଖାଳରେ ଖାଉଥିବେ, କିନ୍ତୁ ଏକ୍ସଟ୍ରା ସମୟରେ ବନେଇଲେ ସେମାନେ ଅତ୍ୟଧିକ ଖୁସି ପାଇଥାନ୍ତି। ଗୋଟେ ସୁନ୍ଦର ରେସିପି ଆମ ପାଇଁ ମାମା ବନେଇଲେ। ଆମର ରେଡ଼ି ହେଇଗଲା ଦେଖନ୍ତୁ ଟଙ୍କ ତୋରାଣି। ଏବେ ଗୋଳା ଗୋଳି କରିଦେବା। ଯେତେ ପିଉଥିଲେ ପେଟ ସିନା ଭରିଯିବ, ମନ କିନ୍ତୁ ଖୋଜୁଥିବ ଆଉ ଟିକେ ମିଳନ୍ତା କି, ଆଉ ଟିକେ ମିଳନ୍ତା କି। ଏଇ ହେଲା ଆମ କାଳିଆ ସାଆନ୍ତଙ୍କର ଲୀଳା। ନିଜେ ଯେମିତି ସମସ୍ତଙ୍କ ମନ କିଣି ନେଉଛନ୍ତି, ଖାଦ୍ୟ ପାନୀୟରେ ମଧ୍ୟ ମନଟାକୁ ବାନ୍ଧିକି ରଖୁଛନ୍ତି। କେହି ଯେମିତି କ୍ଷଣିକ ପାଇଁ, ମାନେ ମୁହୂର୍ତ୍ତକ ପାଇଁ ମଧ୍ୟ କେହି ଭୁଲି ପାରିବେନି। ଆଜି ଏଇଟାକୁ ବନେଇଲା ବେଳେ ଛୁଆ ଆସି କହିଲେ, ମାମା ଆଉ ଟିକେ କିଛି ଏକ୍ସଟ୍ରା କରିବା। କ'ଣ କରିବା? ନା ଟିକେ ଲୁଣ, ଲଙ୍କା ଗୁଣ୍ଡ ଏସବୁ ଦେଇକିନା ଟିକେ ଡିଜାଇନ୍ ବନେଇବା। କ'ଣ ପାଇଁ? ନା ଆମେ ଭିଡ଼ିଓରେ ଦେଖିଛୁ ସେମିତି ବନେଇବା। ହଉ ଚାଲ ବନେଇବା। ତାଙ୍କ ଖୁସିରେ ଏଠି କିଛି ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦିଆ ହେଇଗଲା। ତାକୁ ଟିକେ ଗୋଳେଇ ଦେବା। ଯେଉଁମାନଙ୍କ ପାଇଁ ବନା ହେଉଛି, ଯଦି ସେମାନଙ୍କ ଖୁସି ରହିଲା ତ ବହୁତ ଖୁସି ଲାଗେ। ଏବେ ୟାକୁ ଗୋଳାଗୋଳି କରିଦେବା। ତାପରେ ଛୋଟ ଲେମ୍ବୁ ଖଣ୍ଡେ କାଟି ଆଣିବା। ଗ୍ଲାସ୍ର ଫନ୍ଦରେ ଏମିତି ଲେମ୍ବୁ ରସଟିକୁ ଘଷି ନେବା। ତାପରେ ସେ ଲଙ୍କା ଲୁଣ ଗୁଣ୍ଡରେ ଟିକେ ତାକୁ ଲଗେଇଦେଲେ ସୁନ୍ଦର ଦେଖାଯିବ, ପିଲାମାନଙ୍କର ଗୋଟେ ଖୁସି। ଆଉ ବେଳେବେଳେ ଛୋଟ ହେଲେ ଯେଉଁ ସାନ ସିନା ଦାନତା ମହାନ ଯେଉଁ କଥା ଅଛି, ସାନମାନେ ମଧ୍ୟ ବହୁତ କିଛି ଆମକୁ ଶିଖେଇଥାନ୍ତି। ସେଥିପାଇଁ କଥାରେ ଅଛି ପରା, ବଡ଼ ଥିଲେ ପଚାରି, ସାନ ଥିଲେ ଉଚାରି। ତାଙ୍କ ଆଇଡ଼ିଆ ମଧ୍ୟ କିଛି ବେଳେବେଳେ କାମ କରେ। ଦେଖନ୍ତୁ କେତେ ସୁନ୍ଦର ଦିଶିଲା ଗ୍ଲାସ୍ଟି। ତାପରେ ଆମେ ଏଥିରେ ତୋରାଣି ସବୁ, ଟଙ୍କ ତୋରାଣି ଭରି ନେବା। ରେଡ଼ି ହେଇଗଲା ଆମର ଗ୍ଲାସ୍। ଏବେ ଟଙ୍କ ତୋରାଣି ସବୁ ଭରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଏମିତି କିଛି ଖରା ଦିନରେ ବନେଇକି ପିଅନ୍ତୁ, ସୁସ୍ଥରେ ରୁହନ୍ତୁ। ପୁଣି ଦେଖାହେବ ଆଉ କିଛି ନୂଆ ଭିଡ଼ିଓରେ, ନୂଆ କଥାବାର୍ତ୍ତା, ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଯାଏ ରହିଲି, ନମସ୍କାର।